ଏକ ବର୍ଷଣ ମୁଖର ସନ୍ଧ୍ୟା। ଦୁଇ କୂଳ ଖାଇ ବହିଯାଉଛି ନଈ। ପାରି ହେବା ପାଇଁ ଅପେକ୍ଷାରତ ବାଟୋଇ। ତେବେ କ'ଣ ନାଉରିଆ ପାରି କରିବ ବାଟୋଇକୁ? ପିଲାମାନେ, ଆସ ମନୋରଞ୍ଜନ ମୁଦୁଲିଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଚିତ୍ରନାଟ୍ୟ ମାଧ୍ୟମରେ ବୁଝିବା ନନ୍ଦକିଶୋର ବଳଙ୍କ ରଚିତ ପଦ୍ୟ ବାଟୋଇ ଓ ନାଉରିଆ। ମେଘ ପବନ ସହ ବିଜୁଳି ମାରୁଛି। ଦୂର ଦେଶର ବାଟୋଇ ମୁଁ, ଥକି ପଡ଼ିଛି। ଦୂର ବିଦେଶୀ ମୁଁ, କିପରି କେଉଁଠାରେ ମୁଣ୍ଡ ଗୁଞ୍ଜିବି? ଆଃ, କି ଭୀଷଣ ବର୍ଷା! ଓଃ, କି ଭୀଷଣ ବର୍ଷା! ଶୀତଳ ପବନ। ଥକି ପଡ଼ିଲିଣି ମୁଁ। ନାଉରିଆ ଭାଇ, ଟିକେ ନାଣ ନାଉରିଆ ଭାଇ, ଏ ବାଟୋଇକୁ ପାରି କରିଦିଅ। ମେଘ ପବନ ସହ ନଈ କୂଳ ଖାଉଛି। ନଈ ଦୁଇ କୂଳ ଖାଇ ବହି ଯାଉଛି। ନଈ ପହଁରି ଖେଳାଇ ଗର୍ଜନ କରୁଛି। ଅକାତ ପାଣିରେ ଆହୁଲା ମାନିବନି। ମୁଁ ନା ନେବି କିପରି? ଆରେ ହେ ବିଦେଶୀ ଭାଇ, ଏ ବର୍ଷଣ ମୁଖର ରାତିରେ, ଏ ଭୀଷଣ ନଈରେ ମୁଁ ନା ନେବି କିପରି? ହେ ଭାଇ, ଏ ଗହ ଗହ ପାଟରେ କାଉ କୋଇଲି ବି ନାହାନ୍ତି। ସରଗ ପଥର ଦେହ ଥରାଇ ଯାଉଛି। ଟିକେ ଦୟାକରି ନା ଆଣେ ଭାଇ। ଓହୋ, ଟିକେ ଦୟାକରି ନା ଆଣେ ନାଉରିଆ ଭାଇ, ଟିକେ ଦୟାକରି ନା ଆଣେ। ଆରେ ବାଟୋଇ ଭାଇ, ତୁ ରେଛାଟିଆ ପାଳ ବିଲରେ ଡରୁଛୁ, ଆଉ ମୁଁ ଏ ଅକାତ ପାଣିରେ, ଆକାଶରେ ଘୋର ଗର୍ଜନ, ବଣ ଲତାରେ ଗର୍ଜନ, ମୁଁ ନା ନେବି କିପରି? ହେ ଭାଇ, ଘରେ ମୋର ଏକମାତ୍ର ପୁଅ, ତାକୁ ଦେଖିବାକୁ ମୋର ମନ ଉଚ୍ଛନ୍ନ। ଏପଟେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ଭାଇ, ଦୟାକରି ଟିକେ ନା ଆଣେ ଭାଇ, ଦୟାକରି ଟିକେ ନା ଆଣେ। ତୁହକୁ ତୁହ ମେଘ, ନଈରେ ଘର ସୁଅ। ତୁ ତୋ ପୁଅକୁ ଦେଖିବାକୁ ବ୍ୟାକୁଳ। ହେଲେ ମୋର ଯଦି କିଛି ହୋଇଯାଏ, ମୋ ଛୁଆ କାହା ଓଳି ତଳେ ଠିଆ ହେବେ ରେ ବାଟୋଇ ଭାଇ? କାହା ଓଳି ତଳେ ଠିଆ ହେବେ? ହେ ଭାଇ, ମୋର ଗୋଟିଏ ମାତ୍ର ପୁଅକୁ ଜ୍ୱର। ତା ମା ପତର ପଠେଇବାରୁ ମୁଁ ପାଣି ପବନ ନ ମାନି ମଔଷଧି ଧରି ଦୂର ଦେଶରୁ ଧାଇଁ ଆସିଛି। ତା ଜୀବନ ରଖିବି। ହେ ନାଉରିଆ ଭାଇ, ଟିକେ ନା ଆଣି ନାଉରିଆ ଭାଇ, ମୋତେ ଏ ନଦୀ ପାରି କରିଦେ। ମୋ ପୁଅର ଜୀବନ ରଖିବି ମୁଁ, ମଔଷଧି ଦେବି। ଟିକେ ଦୟା କର। ତୋର କ'ଣ ଟିକେ ଦୟା ନାହିଁ ନାଉରିଆ ଭାଇ? ତୋର କ'ଣ ଟିକେ ମାୟା ମମତା ନାହିଁ? ତୋର କ'ଣ ପିଲାଙ୍କ ପ୍ରତି ମମତା ନାହିଁ ନାଉରିଆ ଭାଇ? ହଉ, ମୋର ପଛେ ଯାହା ହେଉ, ପାଣି ସୁଅରେ ନା ପଛେ ତଳକୁ ଭାସି ଯାଉ, ଘୋର ବିପଦ ପଡ଼ୁ ପଛେ, ତୋତେ ମୁଁ ନିଶ୍ଚୟ ପାରି କରିଦେବି। ଛୁଆଙ୍କ କଥା କହିଲୁଣି ଯେତେବେଳେ, ତୋ ଛୁଆ କ'ଣ ମୋ ଛୁଆ ନୁହେଁ? ଏ ନାଉରିଆପା ପର ପାଇଁ ଏଠି ଘାଟ ଜଗିଛି। ହେ ଦୟାମୟ, ମୋ ଜୀବନକୁ ତୁମେ ରକ୍ଷା କର ଦୟାମୟ, ମୋ ଜୀବନକୁ ତୁମେ ରକ୍ଷା କର।
ହଉ ହଉ ରେ ବାଟୋଇ ଭାଇ, ଏ ଜୀବନକୁ ବିପନ୍ନ କରି ଏ ନାଉରିଆ ତୋତେ ଆଜି ଘାଟ ପାରି କରିଦେବ। ତା ଡଙ୍ଗା ଭାସିଗଲେ ଯିବ, ତା ଜୀବନ ଚାଲିଗଲେ ଯିବ। ତଥାପି ତୁ ଯେତେବେଳେ କୁନି ଛୁଆଟି କଥା କହିଲୁ, ତେଣୁ ମୁଁ ତୋତେ ଘାଟ ପାରି କରାଇଦେବି। କଥାରେ ପରା ଅଛି, ବିପଦ ପଡ଼ିଲେ ବାଟୋଇ ଭାଇରେ, ସାହାଯେ ନୋହେ ଆନକୁ। ତାହାର ଜୀବନ ମରଣ ସମାନ, ଧିକ୍କ ତାହା ଜୀବନକୁ, ଧିକ୍କ ତାହା ଜୀବନକୁ। ଆରେ ବୁଝିଲୁ ତ, ଏ ବର୍ଷଣ ମୁଖର ସନ୍ଧ୍ୟାରେ ଦୂର ବିଦେଶୀ ବାଟୋଇକୁ ନାଉରିଆଟି କିପରି ନାଁରେ ପାରି କରିଦେବାକୁ ରାଜି ହେଲା। କ'ଣ ଏଥିରୁ କିଛି ଶିଖିଲୁ? ହଁ, ନିଶ୍ଚିତ ବୁଝିଲି। ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ କଲେ ଜୀବନ ଧନ୍ୟ ହୁଏ। ଆଉ ଅନ୍ୟକୁ ସାହାଯ୍ୟ କରିବା ମାନବିକତା। ଯାହା ନାଉରିଆ କଲା, ତା ଜୀବନକୁ ବିପନ୍ନ କରି ବାଟୋଇ ଭାଇକୁ ନା ପାରି କରିଦେଲା। ଆଉ ବାଟୋଇ ଭାଇ ତା ଘରକୁ ଯାଇ ତା ପୁଅକୁ ଔଷଧ ଦେଇଥିବ, ତା ପୁଅର ଜୀବନ ରକ୍ଷା ହେଇଥିବ। ଏଥିରେ ତ ନାଉରିଆର ମଙ୍ଗଳ ହେଲା। ଅନ୍ୟର ଉପକାର କଲେ ନିଜର ମଙ୍ଗଳ ହୁଏ। ମହତ ଶିକ୍ଷା ପାଇଁ ଧନ୍ୟବାଦ। ବାଏ ବାଏ। ଅନ୍ୟ ଏକ ଶିକ୍ଷଣୀୟ ଗଳ୍ପ ଅପେକ୍ଷାରେ ରହିଲି। ଧନ୍ୟବାଦ।